ନମସ୍କାର ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାର୍ତ୍ତିକ ମାସର ପଞ୍ଚୁକ ଆଜିଠୁ ଷ୍ଟାର୍ଟ ହେଲା। ମୋର 5 ଦିନ କରିବି। ଯେହେତୁ ପଞ୍ଚୁକ ଆମର 5 ତାରିଖ ପଡ଼ୁଛି, ମୁଁ ଆଜିଠୁ କଲେ ମୋର 5 ଦିନ ହେବ। ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରିକି ଠାକୁର ଘରକୁ ଆସିଲା ବେଳକୁ ମା ତାଙ୍କର ଉଠିକି ଗାଧୋଇ ପାଧେଇକି ଠାକୁର ପୂଜା ଅଲରେଡ଼ି ସାରି ଦେଇଥିଲେ ଆଉ ଚଉରାର ରଙ୍ଗୋଲି ପକାଇ ଦେଇଥିଲେ। ମୁଁ ଖାଲି ଆସିକି ନାଲି କପଡ଼ା, ନାଲି ଶଙ୍ଖା, କତୁରୀ ମା ବୃନ୍ଦାବତୀଙ୍କୁ ପିନ୍ଧେଇଲି। ତାପରେ ଭୋଗ ଲଗେଇକି ପାଣି ଛଡ଼େଇଥିଲି। ଠାକୁର ଘରକୁ ଆସିଲା ବେଳକୁ ବି ସେ ଭୋଗର ପାଣି ଛଡ଼େଇବା ବାକି ଥିଲା। ମୁଁ ଭୋଗ ଲଗେଇକି, ପାଣି ଛଡ଼େଇକି, ଚନ୍ଦନ ସିନ୍ଦୁର ମୁଁ ନିଜେ ଲଗେଇକି, ଜୁହାର ହେଇକି, ପୂଜା ସାରିକି ମୋର ସରିଲା ବେଳକୁ ମାଆଙ୍କର ଚଉରାରେ ସରିଯାଇଥିଲା। ମା ବି ତାଙ୍କର ପୂଜା ସାରି ସାରିଥିଲେ। ଯେହେତୁ ଆଜି ଏକାଦଶୀ ଥିଲା, ମା ମୁଁ ଦୁଇ ଜଣ ଆମର ସେ ଘର ପାଖରେ ରାଧାକୃଷ୍ଣ ମନ୍ଦିରକୁ ଗଲୁ। ସେଠି କାର୍ତ୍ତିକ ମାସରେ ଜେଜେମା ମାନେ ସବୁ ଆସି କାର୍ତ୍ତିକ ମହିମା ସେମାନେ ଶୁଣନ୍ତି। ନନା ତାଙ୍କୁ ଶୁଣଉଛନ୍ତି ବି। ସେ ଜେଜେମା ମାନେ ତ ଆଇଁଷ ଖାଆନ୍ତିନି, କେଉଁମାନେ ଅଛନ୍ତି, ବର୍ଷକ ସାରା। ଆଉ କାର୍ତ୍ତିକ ମାସ ବି ସମସ୍ତେ କରିଛନ୍ତି। ସେମାନେ ମାସ ସାରା ଆସିକି ଶୁଣନ୍ତି। ଏଇଟା ଆମର ରାଧାକୃଷ୍ଣ ମନ୍ଦିର। ମା ତାଙ୍କର ଧୂପ ଦୀପ ଲଗେଇଲେ, ମୁଁ ବି ଲଗେଇଲି। ଯେହେତୁ ମୋର ଅଫିସ୍ ଥିଲା 8ଟା ବେଳେ, ମୁଁ ତ ବେଶୀ ସମୟ ବସିକି ଏଠି ଶୁଣିପାରିଲିନି। ମା ମୁଁ ବି ଶୁଣିପାରିଲୁନି। ଆଉ ଯେତିକି ସମସ୍ତେ ଆସିଲେ, ନନା ତାଙ୍କୁ ପଢ଼ିକି ବୁଝାଉଥିଲେ ଓ ସେ ଶୁଣୁ ବି ଥିଲେ। କ'ଣ ଗୋଟେ ଗୋଟେ କରିକି ପଢ଼ୁଥିଲେ, ଶୁଣାଉଥିଲେ। ମୋ ପାଖରେ ସମୟ ନଥିଲା। 8ଟାରେ ଯେହେତୁ ଅଫିସ୍, ଆମେ ଯାଇକି ଖାଲି ଦୀପ ଧୂପ ଲଗେଇକି, ଭୋଗ ସେଠି କାଟୁଥିଲେ, ଆମ ଭୋଗ ଦେଇ ଦେଇକି ଜୁହାର ହେଇକି ଆସିଲୁ। ଆସିକି ପହଞ୍ଚିକି ତରତରରେ ମୋ ଗୁଣ୍ଡ ଟିକେ ଗୋଳେଇ ଖାଇ ଦେଇକି ଦୌଡ଼ିକି ଅଫିସ୍ ପଳେଇଲେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍।